यूट्यूब को जानतो देन सर्च करंतो चंद्रवती विजन एंड फोन डाण साइड देखि पड़ते आप गोटे रेड कलर सब्सक्राइबर स्विच अच्छे सब्सक्राइब कर कैच मी यार चंद्रवती विजन आज्ञा नमस्कार मुहिली चंपी आपनको स्वागत करूछि हस टैबलेट को आउ जानिछंती यार स्पोंसर के तू मो स्वीट 16 आज ना मोर गोटे कथा मन पड़ी गला ଯେତେବେଳେ ମୁଁ ବସି ଭାବୁଥିଲି ମୁଁ କ'ଣ ଭାବୁଥିଲି ଯେତେବେଳେ କାଳିଆ ଯେଉଁ ଥିଲା ସିଏ ଆମ ଘର ସାଇଡ଼ରେ ଯେଉଁ ପାନ ଦୋକାନୀ ନା ସିଏ କାଳିଆ ସିଏ ମୋତେ ବହୁତ ଭଲ ପାଉଥିଲା ମୁଁ ତାକୁ ନେଇ କେତେ କେତେ ସ୍ୱପ୍ନ ଦେଖିଥିଲି କିନ୍ତୁ ସିଏ ଯେଉଁଦିନ ମୋତେ ଧୋକା ଦେଲା ପରେ ମୁଁ ଦୌଡ଼ି ଦୌଡ଼ି ମହାନଦୀକୁ ଡେଇଁବାକୁ ଯାଇଥିଲି ଆଜ୍ଞା କିନ୍ତୁ ନା ମହାନଦୀକୁ ଡେଉଁ ଡେଉଁ ମୋର ମନେ ପଡ଼ିଗଲା ଯେଉଁ ତା କାଳିଆର ଘର ପାଖ ସାଇଡ଼ରେ ଯେଉଁ ଅଛି ପଳିଆ ଦୋକାନ ତା ନମ୍ବର ବା ଆଜି ଯାଏ ମୋ ପାଖରେ ଅଛି ସେଇଠୁ ଆଜ୍ଞା ପୁରା ଫେରିକି ପଳେଇ ଆସିଲି ଆଉ ଜାଣିଛନ୍ତି ଆଜି ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି କୁଆଡେ ଯାଇଛନ୍ତି ମୋ ଏଟିଏମ୍ ନେଇକି ମୁଁ କ'ଣ କରିବି ପେଟରେ ପିଲା ବଢୁଥିଲା କହିବି କହିଲେ ଖରାପ ହବ ନ କହିଲେ କୂଳ ଭାସି ଯାଉଛି ଦିଅ ମୋ ବୋଉ ଦିଅ ମତେ ଆଉ କଣ କହୁଛ ଚଷମା ପିନ୍ଧିକି ଆସିଛ ରିକ୍ସା ଭଡ଼ା କରିଦେଇଛି ରିକ୍ସାରେ ମୁଁ ଯିବି ଆଉ ରିକ୍ସାରେ ଉପରେ ଦିଆ ହେଇଥିବ ତଳ ଦିଆ ହେଇଥିବ ସବୁ ଦିଆ ହେଇଥିବ ମୁଁ ମେକଅପ ଛାଡି ଯିବ ରିକ୍ସାରେ ମୁଁ ଯିବି ତୁ ମେକଅପ ଛାଡ ସେଠି ମେକଅପ ଘଷିଦେବି ତମ ମୁହଁରେ ଗାଲରେ ସବୁଠି ଘଷିଦେବି ହେଲା ଇଏ ଶୁଣ ଚପେଇ କ'ଣ ହେଇଛି ଗୋଟେ ହସ କଥା ମୁଁ ଦର୍ଶକମାନଙ୍କୁ କହିବି ମୁଁ ନିଶାରେ ଅଛି କିନ୍ତୁ ଆମ ଦର୍ଶକ ଗୋଟେ ହସ କଥା କହିବି କ'ଣ ହେଇଛି ନା ଜଣେ ଆମେ ଯେତେବେଳେ ଛୁଆରେ ପାଠ ପଢୁଥିଲୁ ମୁଁ ତ ଛୁଆ ହେଇଥିଲି ଆମର ଜଣେ ସାର୍ ଯୋଗାଯୋଗ କଲେ ସ୍କୁଲରେ ନୂଆ ସାର୍ ଆସିଲେ କହିଲେ ଆଚ୍ଛା ପ୍ରଥମେ ଆମେ କ'ଣ କରିବା ସମସ୍ତଙ୍କର ପରିଚୟଟି ନବା କହିଲେ ପ୍ରଥମ ପିଲା ଏ ଯୋଉ ପଛ ଢୋଳୁଛି ବସିକି ତୋ ନାଁ କ'ଣ କହ ଆଉ ପରିଚୟ କହ ହେଲେ ସେ ଠିଆ ହେଲା କହିଲା ସାର୍ ମୋ ନାଁ ହେଉଛି କେମ୍ପା ଆଉ ମୋ ହବି ହେଉଛି ଜହ୍ନ ଦେଖିବା ସାର୍ କହିଲେ ଭଲ କଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛ ଆଉ ସେ ସାଇଡ଼ରେ କିଏ ତୋ ନାଁ କ'ଣ କହିଲା ସାର୍ ମୋ ନାଁ ହେଉଛି ତମ୍ପ ଆଉ ମୋ ହବି ହେଉଛି ଜହ୍ନ ଦେଖିବା ସାର୍ କହିଲେ ଭଲ କଥା ସମସ୍ତଙ୍କର ଏକମତ ହେଉଛି ଆଉ ସେ ସାଇଡ଼ରେ କିଏ ସେ ଢଳୁଛୁ ତୋ ନାଁ କ'ଣ ପରିଚୟ କ'ଣ କହ ହବି କ'ଣ କହ ନମସ୍କାର ମୋ ନାଁ ହେଉଛି ଗୋଖୁର ଆଉ ମୋ ହବି ହେଉଛି ସେଇ ଜହ୍ନ ଦେଖିବା ଜହ୍ନ କ'ଣ ସେଇବା ଶୂନ୍ୟ କଥାଟା କ'ଣ ସାର୍ କହିଲେ ଭଲ କଥା ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛ ସେଠୁ ସାର୍ କହିଲେ ଏବେ ହେଉଛି ଝିଅଙ୍କ ପାଳି ପ୍ରଥମ ଝିଅ ହେ ଝିଅ ଛିଆ ହୁଅ ତମ ହବି କ'ଣ କୁହ ସେ ଝିଅ ଠିଆ ହେଲା କହିଲା ସାର୍ ନମସ୍କାର ମୋ ନାଁ ହେଉଛି ଜହ୍ନ ସାର୍ ଏପରେ ଆଶ୍ଚର୍ଯ୍ୟ ହେଲେ ନିରେ ଶଳା ତାହେଲେ ସେଇଥିପାଇଁ ସବୁ ବାତରା ଟୁକା କହୁଛନ୍ତି ଆମ ନାଁ ଅମକେ ଆମ ହବି ହେଉଛି ଜହ୍ନ ଦେଖିବା ତାକୁ ସମସ୍ତେ ଦେଖୁଥିଲେ ଯେମିତି ମୁଁ ତମକୁ ଦେଖୁଥିଲି କିନ୍ତୁ ଆମେ ସମସ୍ତେ ମିଶିକି ଦେଖିବା ତୁ ମୋର ସୁଇଟ୍ 16